ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୋର ଭିଡ଼ିଓଟା ଷ୍ଟାର୍ଟ ହେଇଗଲା। ତ ସକାଳୁ ଉଠୁ ଉଠୁ ମୋ ବୋଉ କହିଲା କି ବୋଇତାଳୁ ଫୁଲ ଗୁଡ଼ାକ ମୁଁ ଆଣିଛି, ତୁ ବରା କରିଦେ ପୁଅର ତୋର ଖାଇବା ପାଇଁ। ଏଠି ବହୁତ ସାରା ବୋଇତାଳୁ ଫୁଲ ଆସିଥିଲା। ଏଠି ମୁଁ ବରା କରୁଛି, ଆମ ପୁଅ ତାର ଖାଉଛି। ତାପରେ ମୁଁ ବାହାରିଲି ଟିକେ ମାର୍କେଟ ଯିବା ପାଇଁ। ମୋ ସାଙ୍ଗ ମୋତେ କହିଥିଲା ଆ ଟିକେ ମାର୍କେଟ ଯିବା। ଯାଉଁ ଯାଉଁ ବଡ଼ ବୋଉ ଦେଖା ହେଲେ। ବଡ଼ ବୋଉ କହିଲେ, କ'ଣ କରୁଛୁ? ମୁଁ କହିଲି, ମୁଁ ତୋର ଭିଡ଼ିଓ କରୁଛି। ହେଲେ ଭାଉଜ, ମୋ ମାର୍କେଟ ଯିବା ଭିତରେ ମୁଁ ଜଗନ୍ନାଥଙ୍କୁ ମନ୍ଦିର ଦେଇକି ଆସିଲି। ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର। ତାପରେ ମୁଁ ସାଙ୍ଗକୁ ଯାଇ ସାଙ୍ଗ ଘରୁ ରିସିଭ୍ କରିକି ଆମେ ମାର୍କେଟ ପଳେଇ ଆସିଥିଲୁ। ଯେହେତୁ ଆମ ମଙ୍ଗଳପୁର ମାର୍କେଟରେ ନୂଆ କରି କସ୍ମୋ ବଜାର ଖୋଲା ହେଇଛି, ଯାଜପୁର ଟାଉନରେ ମଧ୍ୟ ଗୋଟେ ଅଛି। ମୁଁ ଟାଉନରେ ତ ବହୁତ ଥର ଯାଇଛି, ବଟ୍ ମଙ୍ଗଳପୁରରେ ଥରେ କି ଯାଇନି। ଏଠି ମାସେ ହେଲା ଖୋଲା ହେଲାଣି। ତା ଭିତରେ ମୋ ସାଙ୍ଗ କହିଲା କି ମୁଁ ତ ବହୁତ ଥର ଗଲିଣି, ଚାଲ ତୋର ମୋର କସ୍ମୋ ବଜାର ଯାଇ କିଛି କିଣାକିଣି କରିକି ଆସିବା। ମୁଁ ହଉ ଚାଲ ଯିବା। ଭିତରକୁ ଆମେ ଫାର୍ଷ୍ଟ ଫ୍ଲୋରକୁ ଆଇନୁ। ଫାର୍ଷ୍ଟ ଫ୍ଲୋରରେ ଖାଲି ମେନ୍ସ କଲେକ୍ସନ ଗୁଡ଼ା ରହୁଛି। ପୁଅ ପିଲାଙ୍କ କଲେକ୍ସନ ଆମେ କ'ଣ କରିବୁ? ସେଥିଲାଗି ଆମେ ସେକେଣ୍ଡ ଫ୍ଲୋରକୁ ଗଲୁ। ସେକେଣ୍ଡ ଫ୍ଲୋରରେ ବହୁତ ସାରା ଜିନିଷ ଅଛି। ଲେଡ଼ିଜଙ୍କର ବହୁତ ଭଲ ଭଲ କଲେକ୍ସନ ରହିଛି। ମୋ ସାଙ୍ଗକୁ କିଛି ତାର କୁର୍ତ୍ତି ଦରକାର ଥିଲା, ସିଏ ତାର କୁର୍ତ୍ତି ଦେଖୁଛି, ଏଠି ବାଛୁଛି। ତା ଭିତରେ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି, ତ ମୁଁ ଏଠି ବୁଲିକି ଦେଖୁଛି କ'ଣ କ'ଣ ରହିଛି, କ'ଣ କ'ଣ ଭଲ ଭଲ କଲେକ୍ସନ ରହିଛି। ସେଠୁ କିଣାକିଣି ସାରିକି ଆମେ ତଳକୁ ଆସିଲୁ। ତଳକୁ ଆସିଲା ଦେଖିଲେ ଗୋଟେ କନ୍ୟା ଠିଆ ହେଇଛି। ତ କନ୍ୟାଟା ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି ଅଛି, କିନ୍ତୁ ତାର ନାକ କାନ ଆଖି କିଛି ନାହିଁ। ତ ୟାକୁ ଯିଏ ବାହା ହବ ମୋତେ କଣ୍ଟାକ୍ଟ କରିବ, ମୁଁ ତାର ବାହାଘର ଏଠି କରିଦେବି। ତାପରେ ଆସିକି ଦେଖିଲେ ଏଠି ଲଗେଜ ଗୁଡ଼ା ବହୁତ ଭଲ ଭଲ ଅଛି। ମୁଁ ଦେଖିଲାକୁ ଏଠି ପ୍ରାଇସ୍ ଗୁଡ଼ା ବହୁତ କମ୍ ଅଛି। ମୁଁ ଚେକ୍ କଲାକୁ ଏଠି ସବୁ ମାନେ ବ୍ରାଣ୍ଡ ନୁହଁ, ନନ୍ ବ୍ରାଣ୍ଡ, ସେଥିଲାଗି 1000 ଟଙ୍କା ଲେଖା ପ୍ରାଇସ୍ ରହୁଛି। ତାପରେ ସାଙ୍ଗ କିଣାକିଣି କଲା ଭିତରେ ସେ ବିଲ୍ କାଉଣ୍ଟର ଗଲା, ସେ ବିଲ୍ କଲା। ମୁଁ ତୁ ବିଲ୍ କରିବା ଭିତରେ ମୁଁ ଯାଉଛି ଆଉ କିଛି ଜିନିଷ ଦେଖିଦିଏ, କାରଣ ମୁଁ ତ ଯେହେତୁ ଏଠି କିଛି ନେବିନି, କିନ୍ତୁ ଜିନିଷ ଗୁଡ଼ା ଦେଖିଦିଏ କ'ଣ କ'ଣ ଭଲ କଲେକ୍ସନ ରହୁଛି। ଆଗକୁ ମୋର ଶାଢ଼ୀ ଗୋଟେ ନେବାର ଅଛି, ଯଦି ହେବ ମୁଁ ଏଇଠୁ ନେଇଯିବି। ତାପରେ କିଣାକିଣି ସାରିଲା ପରେ ଆମେ ଲେଡ଼ିଜ୍ କର୍ଣ୍ଣର ପଳେଇ ଯାଇଥିଲୁ, କାରଣ ମୋର ଲେଡ଼ିଜ୍ କର୍ଣ୍ଣରରେ ବହୁତ ସାରା କାମ ଥିଲା। ଏଠି ମୁଁ ଲେଡ଼ିଜ୍ କର୍ଣ୍ଣର କିଣାକିଣି କଲା ଭିତରେ ସାଙ୍ଗ ତାର ବସି ତାର ଆଇସ୍କ୍ରିମ୍ ଖାଇଲାଣି। ଯେହେତୁ ମୋତେ ଟିକେ ଥଣ୍ଡା ଅଛି, ମୁଁ ତ ଖାଇବିନି। ସେଠୁ ଆମେ ପଳେଇ ଯାଇଥିଲୁ ରଘୁକୁଳ ସୁଇଟ୍। ରଘୁକୁଳ ସୁଇଟ୍ରେ ମୁଁ ଯେଉଁ ନେକ୍ସଟ ପାଇଁ ଆଇଥିଲି, ସେଠି ଦେଖିଥିଲି କି ଏଠି ରହୁଛି ପନିର ରୋଲ୍ ରହୁଛି। ମୁଁ ତ ଭାବିଥିଲି ଏଇ ପନିର ରୋଲ୍ଟା ମୁଁ ଗୋଟେ ଜାଗାରେ ଖାଇଥିଲି କି ସେଇ ପନିର ରୋଲ୍ ହେଇଥିବ। ଏଠି 20-25 ମିନିଟ୍ ଠିଆ ହେଲା ପରେ ପନିର ରୋଲ୍ ମୋତେ ମିଳିଥିଲା ଫାଇନାଲ୍। ତ ମୁଁ ଏଠି ସାଙ୍ଗର ମାନେ ଆମେ ପଳେଇ ଆସିଥିଲୁ। ତ ସାଙ୍ଗର ମାନେ ଆସିଲା ବାଟରେ ଗୁପଚୁପ୍ ଖାଇଥିଲୁ। ତା ସହିତ ମୁଁ ଗୁପଚୁପ୍ ମଧ୍ୟ ଆଣିଥିଲି ଘର ପାଇଁ। ଘର ପାଇଁ ଯେହେତୁ ଗୁପଚୁପ୍ ଆଣିଥିଲି, ମୁଁ ଡିକିରେ ରଖିଦେଇଥିଲି। ତ ଡିକିରେ ପୁରା ଖସିକି ଦେଖନ୍ତୁ, ପ୍ଲେଟ୍ ବାଲା ଗୁପଚୁପଟା ପୁରା ଜରି ସାଇଡ଼୍ରେ ପଡ଼ିଛି ଆଉ ପାଣି ବାଲା ଗୁପଚୁପଟା ସବୁ ଭାଙ୍ଗି ଯାଇଛି। ଏଠି ପନିର ରୋଲ୍ ଆଣି ଖୋଲି ସାରିଲା ପରେ ମୁଁ ଏଠି ବସି ପଡ଼ିଲି ମୋ ଆଉ ମୋ ପୁଅର ଖାଇବା ପାଇଁ। ତ ମୁଁ ଏଠି ହସୁଛି ଏଇଥିପାଇଁ, ମୁଁ ଯେଉଁ ପନିର ରୋଲ୍ ଭାବିକି ଆଣିଥିଲି, ଇଏ ହେଲା ସେଇ ପନିର ରୋଲ୍ ନୁହଁ।